Hello everyone, welcome back to my another mini blog. So କେମିତି ଅଛନ୍ତି? ଆଇ ଥିଙ୍କ ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନେ ଗେସ୍ କରନ୍ତୁ ଏଠି ମୁଁ କ'ଣ କରୁଛି, ମାନେ କ'ଣ ହେବାକୁ ଯାଉଛି। ଦେନ୍ ମୁଁ ଟିକେ ଏଠି ସର୍ଟ ନେଇଥିଲି ଏଥିଲାଗି କାରଣ ଗୋଟେ ଦିଦି ବନଉଥିଲା, ତ ମୁଁ ଦେଖାଉଛି ଆପଣମାନଙ୍କୁ ସିଏ କ'ଣ ବନେଇଛି। ଆପଣମାନେ ଗେସ୍ କରିକି କହିପାରିବେ, ବେଟର୍ ହେବ ସେଇଟା ମୋ ପାଇଁ। କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣ ସିଏ ବନେଇଛି, ଯେଉଁଟା ଆମର ହେଇଛି, ମାନେ ଯେଉଁଟା ଭାବୁଛନ୍ତି ସେଇଟା ହିଁ କମେଣ୍ଟ କରିବେ। ତ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଆର ସ୍ୱାଦଟା ଠିକ୍ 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 ବାହାରେ କିଛି ପିଲା ଭଳି, କିନ୍ତୁ ଆମେ ଯେହେତୁ ଘରେ ବନେଇଛୁ ତ ନିହାତି ଭାବରେ କହିବି କି ଏଇଟା ବହୁତ ବଢ଼ିଆ ହେଇଛି। ଦେନ୍ ମୋତେ ଦେଇଥିଲା ଦିଦି ବନେଇକି, ଏଠି ମୁଁ ଟିକେ ଷ୍ଟାଇଲ୍ ମାରି ଦେଇଥିଲି ପିଇକି। ତ ଦେଖିପାରୁଥିବେ, really so good taste, and thank you for watching.